Hello students, welcome back to Rashmi Tutorial. ଆଜି ଆମେ କାହା ମୁଖ ଅନାଇ ବଞ୍ଚିବି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମେ ଅଲରେଡ଼ି ଚାପ୍ଟରଟା କମ୍ପ୍ଲିଟ୍ କରିଦେଇଛନ୍ତି। ଯଦି କେହି ବି ଏ ଚାପ୍ଟରଟି ଏଯାଏଁ ଦେଖିନ, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କ୍ଲିକ୍ କରି ଚାପ୍ଟରଟି ଦେଖିନେବ ଆଣ୍ଡ ବୁଝି ବି ନେବ। ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କରିବା ପୂର୍ବରୁ ଗୋଟିଏ କଥା କହି ରଖେ, ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନାଇନ୍ଥ କ୍ଲାସ୍ର ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆଗକୁ, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି 1 ନମ୍ବର କହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ମାନେ ଯେତିକ ତା ଭିତରୁ ଠିକ୍ ଗୁଡ଼ାକ ଲେଖ, ଭୁଲ ଗୁଡ଼ାକ ରଖିଦେବ। କହିଛି, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ ଅଭାବରେ କ'ଣ ମାଛ ବଞ୍ଚିପାରିବ କି? ନା, ଜଳ ଅଭାବରେ, ଜୀବନ ଅଭାବରେ ମାଛ ବଞ୍ଚିପାରିବ, ଏଇଟା ଭୁଲ। ଠିକ୍ ଅଛି। ଖ କହିଛି, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଏଇଟା ଠିକ୍। ଅଳି କରୁଥିଲେ ଚନ୍ଦ୍ର ଆଣିଦେବା ପାଇଁ, ପଦ୍ୟରେ ଅଛି। ଗ କହିଛି, ଯଶୋଦା କୃଷ୍ଣକୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ହଁ, ବାରଣ କରୁଥିଲେ, ଏଇଟା ଠିକ୍। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ହଁ, କୃଷ୍ଣ ଯାଇକି ବାହାରୁ ତାଙ୍କୁ ଯିବା ପାଇଁ ତାଙ୍କୁ ବିଚ୍ଛେଦ ଥିଲା, ଏଇଟା ଠିକ୍। ଉଁଟା କହିଛି, କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ। କୃଷ୍ଣ କାହାକୁ ପିଲାଦିନେ, ହଁ, ଡରୁଥିଲେ। ଛାଇକୁ ଡରୁଥିଲେ, ବହୁତ କିଛି ଜିନିଷକୁ ଡରୁଥିଲେ। ଏଇଟା ହେଉଛି କ'ଣ? ଭୁଲ। ନେକ୍ସଟ ଆସିବା ଚକୁ। ଚ କହିଛି, କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ଠିକ୍ କଥା, ଏଇଟା କବିତାର ଅଛି। କୃଷ୍ଣ ଉଚ୍ଚ ପାହାଚକୁ ଚଢ଼ି ପାରୁନଥିଲେ। ଠିକ୍ ଏଇଟା ବି। ଏଇଟା ଥିଲା 1 ନମ୍ବର। ଆମେ ନେକ୍ସଟ ଏବେ ଯିବା 2 ନମ୍ବରକୁ। 2 ନମ୍ବର କହିଛି, ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ। କ'ଣ ଲଗାଇଲେ? ଅଞ୍ଜନ ଲଗାଇଲେ। ପେନ୍ ଆଉ ଖାତା ରଖିକି ପାଖରେ ଲେଖ ଫ୍ରେଣ୍ଡସ୍, ମୁଁ ଯାହା ବି କହୁଛି, ନହେଲେ ପ୍ରୋବ୍ଲେମ୍ ହେବ। ନହେଲେ ଯେଉଁ ଦେଖିକି ଲାଇଭ୍ କ୍ଲାସ୍ ଏବେ ଦେଖିଦିଅନ୍ତୁ, ତାପରେ ନହେଲେ କ୍ଲାସ୍ ସରିଲା ପରେ ଆଉ ଥରେ ଭିଡ଼ିଓକୁ ଦେଖିକି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବେ। ଖ କହିଛି, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ। ତିଳେ ହେଲେ ଗ୍ରହଣ କଲା ନାହିଁ। ଗ କହିଛି, ଗରିବଟିର କେହି ନା ଡ୍ୟାସ୍ କେହି ନାହାନ୍ତି। ଗରିବଟିର ସାହା କେହି ନାହାନ୍ତି। ଘ କହିଛି, ସନ୍ନ୍ୟାସୀ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୁଖମଣ୍ଡଳରେ ଏଇଟା ହେବ। ଉଁ କହିଛି, ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। ଛାଇଯାଏ। ନେକ୍ସଟ ଆସିଲା 3 ନମ୍ବର। 3 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିରର ହେଉଛି ଅସ୍ଥିର, ସୁମରିର ହେଉଛି ସ୍ମରଣ କରିବା, ସ୍ୱପନର ହେଉଛି ସ୍ୱପ୍ନ, ଯେହ୍ନେର ହେଉଛି ଯେପରି। ନେକ୍ସଟ ଆସିଲା 4 ନମ୍ବର। 4 ନମ୍ବର କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଜୀବନକୁ ଲଗେଇକି ତମେ ଲେଖିପାରିବ, ମନୁଷ୍ୟ ଜୀବନ ସମସ୍ୟା ବହୁଳ, ଏଇଟା ଲେଖିପାରିବ। ନହେଲେ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ, ଏଇଟା ବି ଲେଖିପାରିବ। ଚିତା, ଚିତା ଲଗେଇ ପାରିବ, ବୈଷ୍ଣବମାନେ କପାଳରେ ଚିତା ଲଗାଇଥାନ୍ତି। ନେକ୍ସଟ ହରି, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହରି। ବାଳ, ବାଳ ହେଉଛି ବାଳକମାନଙ୍କୁ ବାଳ କୁହାଯାଏ, ଏଇଟା ତ ଜାଣିଛ ଫ୍ରେଣ୍ଡସ୍। ତୁମେ ଲେଖିପାରିବ, ବାଳବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ନିଶା, ନିଶା ମାନେ ହେଉଛି ଫ୍ରେଣ୍ଡସ୍, ନିଶାଚର ଯେଉଁ ରାତ୍ରରେ ସେଇଟାକୁ କୁହାଯାଏ। ନିଶା କାଳରେ ଦଧି ସେବନ ନିଷିଦ୍ଧ ଅଟେ, ଏମିତି ବି ଲେଖିପାରିବ। ନେକ୍ସଟ ଆସିଲା, ହଁ, ଏଠି ଫ୍ରେଣ୍ଡ ସରି, ଭୁଲରେ କହିଦେଲି। ନିଶା ମାନେ ଯେଉଁ ସ୍ୱାସ୍ଥ୍ୟ ପକ୍ଷେ ଯେଉଁଟା ହାନିକାରକ, ଯେଉଁ ନିଶା, ସେଇଟା ଲେଖିପାରିବ। ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏଇଟା ବି ହାନିକାରକ ସ୍ୱାସ୍ଥ୍ୟ ପକ୍ଷେ। ନିଶା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏଇଟା ଲେଖିପାରିବ ଫ୍ରେଣ୍ଡସ୍। ଦେନ୍ ଆସିଲା 5 ନମ୍ବର। 5 ନମ୍ବର କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ବି ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ବହୁତ ସାରା ପିଲା ଆମ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ, ସୋ that ଆମକୁ ବି ଇଚ୍ଛା ହେବ ଆଗକୁ କ୍ଲାସ୍ କରିବା ପାଇଁ। ଯେତେ ପାରୁଛ ସେତେ ସେୟାର କରିଚାଲ ଆଉ ଲାଇକ୍ ବି କର, କମେଣ୍ଟ ବି କର। ନେକ୍ସଟ ଆସିଲା 5 ନମ୍ବର। 5 ନମ୍ବର କହିଛି, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ଅର୍ଥଗତ ପ୍ରଭେଦ ମିନ୍ସ ଏଇ ଯେଉଁ ସର ମାନେ କ'ଣ ଆଉ ଏ ସର ମାନେ କ'ଣ? ପ୍ରଥମ ସର ମାନେ ହେଉଛି ପୋଖରୀ, ଠିକ୍ ଅଛି। ଆଉ ଦ୍ୱିତୀୟ ସର ହେଉଛି ଯେଉଁଟା ତାଲବେଶ ଲାଗିଛି, ତା ମିନିଂ ହେଉଛି ଧନୁର ତୀର। ତାପରେ ସୁଧା ଆଉ ସୁଧା। ପ୍ରଥମ ସୁଧା ମିନିଂ ହେଉଛି ଅମୃତ, ଦ୍ୱିତୀୟ ସୁଧା ମିନିଂ ହେଉଛି ତଥାପି। 5 ନମ୍ବର ସମ ଆଣ୍ଡ ସମ। ସମ ମିନିଂ ହେଉଛି ସମାନ, ଏ ସମ ମିନିଂ ହେଉଛି ଶାନ୍ତି। ଆସିଲା 6 ନମ୍ବର। 6 ନମ୍ବର କହିଛି ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। 6 ନମ୍ବରଟା ହେଉଛି ରାଜା ମାନେ ହେଉଛି ନରେଶ ଲେଖିପାରିବ, ନିଶି ମାନେ ହେଉଛି ଯେଉଁ ରାତ୍ରି, ଏଇଟା ମୁଁ ଆଗରୁ କହିଛି ପଦରେ। ବସ୍ତ୍ର ମାନେ ପୋଷାକ, ତାପରେ ଅଙ୍ଗ ମାନେ ଅଂଶ, ଦେହର ଅଂଶ ଯେଉଁ ସବୁ, ବନ ମାନେ ଅରଣ୍ୟ। ଠିକ୍ ଅଛି, ଲେଖୁଥିବ ଫ୍ରେଣ୍ଡସ୍ ପାଖରେ କପି ଆଉ ପେନ୍ ରଖିକି। ନେକ୍ସଟ ଆସିଲା 7 ନମ୍ବର। 7 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବାସ୍ୟ ବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଶ୍ୟାମଘନ ପରେ ମାନେ ଘନ ପରି ଶ୍ୟାମ, ଆଉ ସମାସ କ'ଣ ଏଠି ହେବ? ଉପମାନ କର୍ମଧାରୟ, ଯେଉଁଟାକି ତୁମେ ବ୍ୟାକରଣରେ ପଢ଼ିଲେ ଜାଣିବ, ଉପମାନ କର୍ମଧାରୟ। ତାପରେ ଦଶ ଦିଗ। ଦଶ ଦିଗ ମାନେ ହେଉଛି ଦଶ ଦିଗର ସମାହାର, ଯାହାକୁ ଦ୍ୱିଗୁ ସମାସ କୁହାଯାଏ। ତାପରେ ଆସିଲା ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ଉପମତି ବହୁବ୍ରୀହି ଏଇଟା। ତାପରେ ପାକଭାଣ୍ଡ, ପାକଭାଣ୍ଡ ହେଉଛି ଯେଉଁଟାକି ପାକ ନିମିତ୍ତ, ଚତୁର୍ଥୀ ତତ୍ପୁରୁଷ। ନେକ୍ସଟ ଆସିଲା 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ ମିନିଂ ପୂର୍ଣ୍ଣ, ନିଦ୍ରା ମିନିଂ ହେଉଛି ଜାଗ୍ରତ, ତାପରେ ବାନ୍ଧିବା ମିନିଂ ଯେଉଁ ଫିଟାଇବା, ତାପରେ ବିଚ୍ଛେଦ ମିନିଂ ମିଳନ, ଅନ୍ଧାର ମିନିଂ ଆଲୋକ। ନେକ୍ସଟ ଆସିଲା 9 ନମ୍ବର। 9 ନମ୍ବର କହିଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। 9 ନମ୍ବର ହେଉଛି ଶ୍ୟାମ। ଶ୍ୟାମ ହେଉଛି କେଉଁଟା ହେବ ଦେଖିପାରୁଥିବ ପିଲାମାନେ, ଘନ, ଆଉ ଚନ୍ଦ୍ର ହେବ ପାବଛ, ନା ସରି ଚନ୍ଦ୍ର ହେଉଛି ଫ୍ରେଣ୍ଡସ୍ ମୁଖ, ଉଚ୍ଚ ହେଉଛି ପାବଛ, ଚିତ୍ର ହେଉଛି ଚିତ୍ରପନ୍ଥୀ, ଆଉ ଭୟଙ୍କର ମୂର୍ତ୍ତି ହେଲା। ତାକୁ ନେଇକି ବାକ୍ୟ ଗଠନ କରିବ। ଶ୍ୟାମଘନ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କୁହାଯାଏ, ଲେଖିପାରିବ। ଚନ୍ଦ୍ରମୁଖୀକୁ ସେମିତି ବାକ୍ୟ ଗଠନ କରିବ, ଯେଉଁ ୱାର୍ଡ଼ଟା ଯୋଡ଼ି ହେଲା ପରେ ବାକ୍ୟ ଗଠନଟା ନିଜେ କରିବେ ପିଲାମାନେ। ନେକ୍ସଟ ଆସୁଛି ଆମର 10 ନମ୍ବର। 10 ନମ୍ବର ହେଉଛି ଶ୍ୟାମଘନ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି? ଶ୍ରୀକୃଷ୍ଣକୁ। ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣକୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଜୀବନ ବିନା ଝସର କ'ଣ ହୁଏ? ଜୀବନ ବିନା ଝସର ବଞ୍ଚିବା ସମ୍ଭବ ନୁହେଁ। ଆଗରୁ ଜାଣିଛ ଜୀବନ ମାନେ ଜଳ, ଝସ ମାନେ ମାଛ, ଜଳ ବିନା ମାଛ ବଞ୍ଚିବା ଅସମ୍ଭବ। ତାପରେ ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୁଏ। ତାପରେ 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ନିଜ ଜୀବନ ଧନ ଶ୍ରୀକୃଷ୍ଣଙ୍କ ଅନୁପସ୍ଥିତିରେ ପ୍ରାଣ ହାରିଦେବେ ବୋଲି ଯଶୋଦା ନିଜକୁ ଆଶଙ୍କା କରନ୍ତି। ଜଳ ବିନା ଯେମିତି ମାଛର ଅବସ୍ଥା, ରାଜ୍ୟ ବିନା ରାଜାଙ୍କ ବିନା ଯେମିତି ରାଜ୍ୟର ଅବସ୍ଥା, ସେହିପରି ଯଶୋଦା ନିଜ ଜୀବନକୁ ହାରିଦେବେ ବୋଲି ଶ୍ରୀକୃଷ୍ଣଙ୍କ ବିନା ଭାବିଛନ୍ତି। କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କୃଷ୍ଣ ତାଙ୍କ ପିତାଙ୍କୁ ଆକାଶରୁ ଚନ୍ଦ୍ର ଆଣିଦେବା ପାଇଁ ପିଲାବେଳୁ ମାଗନ୍ତି। 15 ନମ୍ବର, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରନ୍ତି? କୃଷ୍ଣଙ୍କ ଯେଉଁ କ'ଣ ପୁଷ୍ପ ମଣ୍ଡନ କରୁଥିଲେ ତାଙ୍କ ଯେଉଁ କେଶ ରାଶିରେ। 18 ନମ୍ବର ହେଉଛି, ସରି 17 ନମ୍ବର ହେଉଛି, ଏଠି ଫ୍ରେଣ୍ଡସ୍ ଭୁଲ କରିଦେଲି, 15 ନମ୍ବରଟା ଆଉ ଥରେ କହୁଛି, ଭୁଲରେ କହିଦେଲି। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ କରୁଥିଲେ? ଅଗୁର, ଚନ୍ଦନ, କସ୍ତୁରୀ ଓ କୁଙ୍କୁମ ଆଦି ଲେପନ କରୁଥିଲେ। 16 ନମ୍ବର କହିଛି ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ହେଉଛି ଯଶୋଦା କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ଆର ଆନ୍ସର୍ ହେବ ଯେଉଁ ଘନ କୃଷ୍ଣ ତାଙ୍କ ଯେଉଁ ଚୂଳରେ ବାନ୍ଧି ଦିଅନ୍ତି ପୁଷ୍ପମଣ୍ଡନ, ସେଇ ଟାଇପ୍ର ତାଙ୍କ ଆଉ ଚନ୍ଦନ ଟିପା ଲଗେଇକି ବେଶ କରିଦିଅନ୍ତି। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୁଣ୍ଡଳ ଶୋଭା ପାଏ। ଠିକ୍ ଅଛି। ଦେନ୍ ଆସିଲା 18 ନମ୍ବର। 18 ନମ୍ବର କହିଛି କ୍ୱେଶ୍ଚନ୍ କହିଛି କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? କହିଛି ଯେତେବେଳେ କୃଷ୍ଣ ତାଙ୍କ ଯେଉଁ ଗୋପାଳମାନଙ୍କ ସାଙ୍ଗଙ୍କ ସହ ଯାଆନ୍ତି ବନକୁ, ବନକୁ ଗଲେ ଯଶୋଦାଙ୍କ ମନ ସବୁବେଳେ ଅସ୍ଥିର ହୋଇଥାଏ। ବନ ମଧ୍ୟରେ କୃଷ୍ଣକୁ ପ୍ରତି ବିପଦର ଆଶଙ୍କା ବହୁତ କିଛି ଥାଏ, ସେଇଆକୁ ବେଶୀ ଯଶୋଦା ଭାବନ୍ତି। ତେଣୁ ପ୍ରାଣହୀନ ଶରୀର ଧାନ କଲା ପରି ଯେଉଁ କିଏ, ଯଶୋଦା ଭାବନ୍ତି। ନେକ୍ସଟ ହେଉଛି 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? 19 ନମ୍ବରଟା, କୃଷ୍ଣଙ୍କ ଯେଉଁ ଅନୁପସ୍ଥିତିରେ ଯଶୋଦା ପକ୍ଷେ ସମ୍ଭବ ହେବ ନାହିଁ। ତାଙ୍କ ବିନା ସେ ବଞ୍ଚିପାରିବେ ନାହିଁ। ପୁତ୍ର ବିରହରେ ସେ କ୍ଷଣ ମାତ୍ର ବଞ୍ଚିପାରିବେ ନାହିଁ। ଗଭୀର ଗଣ୍ଡ ଜଳରେ ଆତ୍ମବିସର୍ଜନ କରିବେ ବୋଲି ସେ କୃଷ୍ଣଙ୍କୁ କହିଛନ୍ତି। 20 ନମ୍ବର କହିଛି, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଏଇଟା ପୁରା ଇଜି, ତୁମେ ଜାଣିଥିବ କ'ଣ କ'ଣ ଦିଅନ୍ତି। କ୍ଷୀର, ସର, ଲବଣୀ, ରାବିଡ଼ି, ସୁସ୍ୱାଦୁକର ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ ଯେଉଁ ପଙ୍କ୍ତିରୁ ଜଣାଯାଉ ପଡ଼ୁଛି ତାହା ଲେଖ। କ'ଣ କହିଛି 21? ତାଙ୍କୁ ସର ଲବଣୀ ଗୁଡ଼ାକ ଯେଉଁ କବିତାର ଯେଉଁ ପଦଟା ଲେଖା ହେଇଛି, ସେଇଟା ଏଇଠି କହିବା ପାଇଁ କହିଛି। ସୁସ୍ୱାଦୁ ରୁଚେ ନାହିଁ ବୋଲି କବିତାର ଯେଉଁ ପଙ୍କ୍ତିଟି ଲେଖା ହେଇଛି, ସର ଲବଣୀ ଅଧାମ ବୋଧେ ସେଇଟା। ଆମେ ଟିକେ ଦେଖିଦେବା ଫ୍ରେଣ୍ଡସ୍, ସେଇଟା ମନେ ପଡ଼ୁନି ଏକ୍ଜାକ୍ଟଲି ପଦଟା, ଦେଖିଦେଲେ ଜଣାପଡ଼ିବ କ'ଣ ସେ ପଦଟା ଥିଲା। ଏଇଟା ତ, ସର ଲବଣୀ ଅଧାମ ପକ୍ୱ ରମ୍ବା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏଇଟା ଥିଲା ସେଇ ପଙ୍କ୍ତିଟି ଫ୍ରେଣ୍ଡସ୍। ଏବେ ଆମେ ଯିବା 22 ନମ୍ବରକୁ। କୃଷ୍ଣ ରାଗିଲେ କ'ଣ କରୁଥିଲେ? କୃଷ୍ଣ ରାଗିଲେ ରନ୍ଧନ, ଯେଉଁ ରାନ୍ଧିବା ପାକ ଯେଉଁ ଭାଣ୍ଡ ଗୁଡ଼ାକୁ ଭାଙ୍ଗି ଦେଉଥିଲେ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? କୃଷ୍ଣ ଛାଇକୁ ଦେଖିକି ସବୁବେଳେ ଡରୁଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ମାଆଙ୍କ କୋଳକୁ ଯାଇକି ତାଙ୍କୁ କୁଣ୍ଢାଇ ପକାଉଥିଲେ। କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ନିଜ ଛାଇକୁ ଦେଖିକି ଭୟ କରୁଥିଲେ ଏବଂ ଅନ୍ଧାର ଘର ଦେଖିଲେ ସେ ଭୟରେ ଶିହରି ଉଠୁଥିଲେ। ତାପରେ କୃଷ୍ଣ ମଥୁରାକୁ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କହିଛି, ମଥୁରା ନଗରୀ କଂସ ରାଜପୁରୀରେ ମହାବଳଶାଳୀ ହସ୍ତୀମାନଙ୍କର ଗର୍ଜନ ଓ ଭୟଙ୍କର ଅଶ୍ୱମାନଙ୍କ ହେସାରବ ଶୁଣି କୃଷ୍ଣ ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ନେକ୍ସଟ ହେଉଛି 26 ନମ୍ବର, କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କୃଷ୍ଣ ଯେହେତୁ ତାଙ୍କ ଦୁର୍ବଳ ଶରୀର ଥିଲା ଏବଂ ଭୟାଳୁ ଥିଲେ, ସବୁବେଳେ ଡରୁଥିଲେ, ସେଥିପାଇଁ ସେ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ ବୋଲି ଯଶୋଦା କହୁଥିଲେ। 7 ନମ୍ବର, 27 ନମ୍ବର କହିଛି, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? କାନ୍ଥରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ବହୁତ ଡରୁଥିଲେ ଏବଂ ତତ୍କ୍ଷଣାତ୍ ଘରୁ ବାହାରି ଆସୁଥିଲେ। ସେ ଘରେ ରହୁନଥିଲେ, ତାଙ୍କ ମନରେ ସବୁବେଳେ ଭୟ ଉଠୁଥିଲା। 28 ନମ୍ବର କହିଛି, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? କୃଷ୍ଣ କ୍ଳାନ୍ତ ହୋଇ ଯଶୋଦାଙ୍କ କୋଳରେ ଶୋଇପଡ଼ୁଥିଲେ। 29 ନମ୍ବର କହିଛି, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହନ୍ତି? କୃଷ୍ଣ ଶୋଇଥିଲା ବେଳେ ଯଦି ଭୟଙ୍କର ସ୍ୱପ୍ନ ଦେଖୁଥିଲେ, ତାହେଲେ ସେ ହଠାତ୍ ଚମକି ପଡ଼ୁଥିଲେ। କୃଷ୍ଣ ଚମକି ପଡ଼ିଲେ କ'ଣ କରୁଥିଲେ? ସ୍ୱପ୍ନରେ ଚମକି ପଡ଼ିଲେ ମାଆଙ୍କ ବେକକୁ ଦୁଇ ହାତରେ ସେ ଜାବୁଡ଼ି ଧରୁଥିଲେ ଓ ପୁଅର ଚମକି ଉଠିବା ଜାଣିପାରି ମା' ଘୋଡ଼ାଇ ଦେଇ ତାକୁ ଶୁଆଇ ପକାଉଥିଲେ। ଇଏ ଥିଲା ଆମର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ। ନେକ୍ସଟ ଅଛି ଆମର ସରଳାର୍ଥ, ଦୀର୍ଘ ଉତ୍ତରମୂଳକ। ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଗୁଡ଼ା ଫ୍ରେଣ୍ଡସ୍ ତୁମେ ନିଜେ କରିବ, ଟ୍ରାଏ କରିବା ପାଇଁ। ଯଦି ନ କରିବି ପାରିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର କରିବା ପାଇଁ। ଆଉ ଯଦି ବି କରିପାରୁଛ ନା ଫ୍ରେଣ୍ଡସ୍, ଆମେ ନେକ୍ସଟ ଚାପ୍ଟର ପଦ୍ମକୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଯଦି ବି ବୁଝିପାରିଲ ନା ଆଜିର କ୍ୱେଶ୍ଚନ୍ ଆନ୍ସର୍, ତା ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି ଜଣେଇ ଦିଅ। ପ୍ରତିଦିନ ସନ୍ଧ୍ୟାବେଳେ ଆମେ ଲାଇଭ୍ କ୍ଲାସ୍ ରଶ୍ମି ଟ୍ୟୁଟୋରିଆଲରେ କରୁଛନ୍ତି, ଆଉ ସେମାନେ ବି ଆସିକି ଜଏନ୍ କରିପାରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।